ତାର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ସଭାପତି ମହୋଦୟ, ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଏହି ସମ୍ବର୍ଦ୍ଧନା ସଭା ଆୟୋଜନ କରୁଛୁ, ସେଇ କେଉଁଝର ଜିଲ୍ଲାର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରିଣୀ ଶ୍ରୀମତୀ ବା ମହୋଦୟ, ଆଜି ଆମ ଗହଣରେ ଉପସ୍ଥିତ ଥିବା ବଡ଼ ଭାଇ ଅନନ୍ତ ଭାଇ ଏବଂ ଖଗ ଭାଇ, ସୁଶାନ୍ତ ଭାଇ, ବିନୋଦ ଭାଇ ତଥା ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଏବଂ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଗଣ ତଥା ଶ୍ରଦ୍ଧେୟ ଛାତ୍ରୀମାନେ, ବାସ୍ତବରେ ଅନନ୍ତ ବାବୁଠାରୁ ମୁଁ କଥା ଆରମ୍ଭ କରିବି। ଅନନ୍ତ ବାବୁ ହେଉଛନ୍ତି ମୋର ଯିଏ ପ୍ରଧାନ ଶିକ୍ଷକ ଥିଲେ ରାଧାକୃଷ୍ଣ ହାଇସ୍କୁଲ ଦେଉଳିଡିହାର ଶ୍ରୀଯୁକ୍ତ ରବିନାରାୟଣ ମହାପାତ୍ର, ତାଙ୍କର ସିଏ ବନ୍ଧୁ। ତେଣୁ ବନ୍ଧୁ ହିସାବରେ ସେ ଥରେ ଦେଖା କରିବାକୁ ଯାଇଥିବା ବେଳେ ମୁଁ ତାଙ୍କ ସହିତ ଯାଇ ମୋଚିବନ୍ଧ ଉଚ୍ଚ ବିଦ୍ୟାଳୟରେ ପ୍ରଥମେ ତାଙ୍କୁ ଦେଖା କରିଥିଲି। ତାପରେ ତାଙ୍କ ସହିତ ମୋର ଟିକେ ନିବିଡ଼ ସମ୍ପର୍କ ହେଇଥିଲା। କେଉଁଝର ଜିଲ୍ଲାରେ ଯେତେବେଳେ ସାକ୍ଷରତା ଅଭିଯାନ ଚାଲିଥିଲା, ଅନନ୍ତ ସାର୍ ସେତେବେଳେ ଥିଲେ ମୁଖ୍ୟ ସେନାପତି ଥିଲେ ଏବଂ ସେତେବେଳେ ଜଣେ ଆର୍ ପି ହିସାବରେ ତାଙ୍କ ସହିତ ମୋର ଘନିଷ୍ଠତା ଥିଲା। ତାଙ୍କ ସଂସ୍ପର୍ଶରେ ମୁଁ ଆସିଥିଲି। ପିଲାମାନେ, ଏଇଗୁଡ଼ା କହିବା କିଛି ଯଥାର୍ଥ ନାହିଁ। ତାଙ୍କର ତମ ପ୍ରତି ମମତା କେତେ ରହିଛି, ଶ୍ରଦ୍ଧା କେତେ ରହୁଛି, ତା ବିଷୟରେ ଖାଲି ସମ୍ୟକ ସୂଚନା ଟିକେ ଦେଉଛି। ତାଙ୍କର ନେତୃତ୍ୱରେ ବିଗତ ବର୍ଷ, ବର୍ଷ 2 ବର୍ଷ ତଳେ ବୋଧେ, ପଦମପୁରରେ ଜିଆର୍ସି କ୍ୟାମ୍ପ ହେଇଥିଲା ଏବଂ ଆମ ବିଦ୍ୟାଳୟର ଛାତ୍ରୀମାନେ ସେଠି ବହୁତ ପ୍ରାଇଜ୍ ଆଣିଥିଲେ। ଆଶ୍ଚର୍ଯ୍ୟ ହେଇଥିଲେ ଅନନ୍ତ ସାର୍। ସେଇ ବର୍ଷ ଯେତେବେଳେ ଆମେ ବାର୍ଷିକ ଉତ୍ସବ ପାଳନ କରିବାକୁ ଗଲୁ ଏ ବିଦ୍ୟାଳୟରେ, ଖବର ପାଇଲେ ଅନନ୍ତ ସାର୍, କହିଲେ ଯେ ମୁଁ ନିଶ୍ଚିତ ଭାବରେ ତେଲକୋଇ ବାଳିକା ଉଚ୍ଚ ବିଦ୍ୟାଳୟର ଆନୁଆଲ୍ ଫଙ୍କସନରେ ଯୋଗ ଦେବି। ଆମେ ସିନା ଅତିଥି ଖୋଜୁ, କିନ୍ତୁ ଅତିଥି ସିଏ ଯାହାକୁ ନ ଡକାଯାଇ ଆସନ୍ତି। ସେତେବେଳେ ସିଏ ଅତି ସହୃଦୟତାର ସହିତ ଆମ ଗହଣରେ ଆଜି ଉପସ୍ଥିତ ଥିଲେ। ପିଲାମାନେ, ଯେଉଁମାନେ ଦେଖିନ ତମେ, ସେତେବେଳେ ପ୍ରଥମେ ସେ ଭାଷଣ ଦେବାକୁ ଷ୍ଟେଜକୁ ଉଠିବା ପୂର୍ବରୁ, ଭାଷଣ ଆରମ୍ଭ ପୂର୍ବରୁ ଆମ ବିଦ୍ୟାଳୟର ସେ ବର୍ଷର ଟପ୍ ଯିଏ ରହିଥିଲା, ଅଧିକ ମାର୍କ ଯେଉଁ ଛୁଆଟି ରଖିଥିଲା, ତାକୁ ସେ 500 ଟଙ୍କା ଆଗେ ପୁରସ୍କାର ଦେଇକି ଭାଷଣ ଦେଇଥିଲେ। ଅନୁମାନ କରୁଛୁ, ଏଇଥିରୁ ତାଙ୍କର ଛାତ୍ରୀମାନଙ୍କ ପ୍ରତି କି ଭାବନା ରହିଛି, କି ଶ୍ରଦ୍ଧା ରହିଛି, ତାର ଏକ ନମୁନା। ଏବେ ମୁଁ ଦ୍ୱିତୀୟ ପର୍ବକୁ ଆସିବି ମେରି ଆଣ୍ଟୋନିଆ ବା ମହୋଦୟଙ୍କ ନିକଟକୁ। ସେଦିନ ଥିଲା ଯେତେବେଳେ ସେ ପ୍ରଥମେ ଯୋଗ ଦେଇଥିଲେ ସଂଗଠନର ଜଣେ ସଦସ୍ୟ ଭାବରେ, ସେଠି ଆମେ ତାଙ୍କୁ ସ୍ୱାଗତ କରିଥିଲୁ। ଆସିଥିଲେ ସୁନ୍ଦରଗଡ଼। ସାଧାରଣତଃ ଆମର ଗୋଟେ ଧାରଣା ଥାଏ ଯେ ପୂର୍ବ ଓଡ଼ିଶାର, ଉପକୂଳ ଓଡ଼ିଶାର ଲୋକମାନେ ଜ୍ଞାନୀ, ଗୁଣୀ ଇତ୍ୟାଦି, ତାଙ୍କ ଭିତରେ ଅନେକ ଗୁଣ ଖୁନ୍ଦି ହେଇକି ରହିଛି, ଭରି ରହିଛି। ସେତେବେଳେ ନୂଆ ନୂଆ କି ସୁନ୍ଦରଗଡ଼ରୁ ଏଠି ଆମର ଆସିଛନ୍ତି ବିଓ ସାର୍, ସିଏ ବି ସୁନ୍ଦରଗଡ଼ିଆ ଥିଲେ, ବିଓ ସାର୍। ଏବଂ ଆଣ୍ଟୋନି ବା ମହୋଦୟଙ୍କୁ ଯେତେବେଳେ ଆମେ ଜିଲ୍ଲା ସ୍ତରରେ ସମ୍ବର୍ଦ୍ଧିତ କରିଥିଲୁ ସଂଗଠନ ତରଫରୁ, ତାଙ୍କୁ ଯେତେବେଳେ ଦେଖିଲୁ, ସେତେବେଳେ ତାଙ୍କ ପ୍ରତି ଯେଉଁ ଭାବନା ଥିଲା ମୋର ଏବଂ ଆଜି ଏ ବିଦାୟ ସମୟରେ ଯେଉଁ ଭାବନା ମୋ ପାଖରେ ସୃଷ୍ଟି ହେଇଛି, ତାକୁ ମୁଁ ମୋ କବିତା ମାଧ୍ୟମରେ ବର୍ଣ୍ଣନା କରୁଛି। ମେରି ଆଣ୍ଟୋନିଆ ବାଙ୍କ ଅବସର ଉଦ୍ଦେଶ୍ୟରେ। ବଦଳି ହୋଇ ଯେଉଁଦିନ ତୁମେ ଆସିଥିଲ କେନ୍ଦୁଝରକୁ, ସ୍ୱାଗତ ଦିନ ଅଫିସ ମଧ୍ୟରେ ଦେଖିଥିଲୁ ପରା ତୁମକୁ। ରଙ୍ଗ ରୂପ ଢଙ୍ଗ ଦେଖିଏ ଭାବନା ଆସୁଥିଲା ପରା ମନକୁ, ହେବେ ନାହିଁ ଇଏ କୌଣସି କାମକୁ, ଜାବୁଡ଼ିବେ ଯାହା ପଦକୁ। ଦିନ ବିତିଗଲା, କାମ ତ ବଢ଼ିଲା, ସତେ କି ସୁରୁଜ ଉଇଁଲେ। ବ୍ୟବହାରେ ତୁମ ଶିକ୍ଷକ ସମାଜ ବିମୋହିତ ହୋଇ ପଡ଼ିଲେ, ବିମୋହିତ ହୋଇ ପଡ଼ିଲେ। କାର୍ଯ୍ୟ ଦକ୍ଷତାରେ ପଟାନ୍ତର ନାହିଁ, କ୍ଷମତା ମୋହ ବି ସାଥିରେ ନାହିଁ। ସହସ ବଦନେ ମାତୃତ୍ୱ ହୃଦୟ ନେଇଅଛ ଆମ ମନକୁ ମୋହି, ନେଇଅଛ ଆମ ମନକୁ ମୋହି। ତେଲକୋଇ ପ୍ରତି ହୃଦୟରେ ତୁମ, ତେଲକୋଇ ପ୍ରତି ହୃଦୟରେ ତୁମ ସତେ କି ମମତା ରଖିଅଛ। ଯେତେବେଳେ ଆସ ଆପଣା କରିଛ, ହୃଦୟରେ ଆମ ରହିଅଛ, ହୃଦୟରେ ଆମ ରହିଅଛ। ବିଦାୟ ବେଳାରେ ସଭକ୍ତି ଭରେ ପ୍ରଣାମ ତୁମକୁ କରୁଅଛୁ, ବିଦାୟ ବେଳାରେ ସଭକ୍ତି ଭରେ ପ୍ରଣାମ ତୁମକୁ କରୁଅଛୁ। ତୁମ ଚଲାପଥ ପୁଷ୍ପମୟ ହେଉ, ଫାଦରଙ୍କୁ ଆମେ ଜଣାଉଛୁ, ଫାଦରଙ୍କୁ ଆମେ ଜଣାଉଛୁ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଏଇଠି ପରିସମାପ୍ତ କରୁଛି। जैसे thank you, ताली शुरू कर।